ଆମକୁ ଦରକାର ନାହିଁ। ତେଣୁକରି ଆମେ ବର୍ତ୍ତମାନ ଦେଖିବା ଯିଏ ଆମକୁ ବୁଦ୍ଧି ଦେଇଛି ସିଏ କ'ଣ ଦୋକାନ ଖୋଲିବାକୁ ପଡିବ, ଜିନିଷ ଆଣିବାକୁ ପଡିବ, ବେପାର ବୁଝିବାକୁ ପଡିବ, ସିଏ ଆମର ମୁଖ୍ୟ। ତା ଅନୁସାରେ ଆମେ ଛେଳି ପାଇଁ ବି ଘାସ ରଖୁଛନ୍ତି, ମଣିଷ ପାଇଁ ବି ଧନ ରଖୁଛନ୍ତି, ତା ପାଇଁ ଯାହା ଦରକାର ସବୁ ଜାଗା ରଖୁଛନ୍ତି। ତେଣୁକରି ମୁଁ ଜାଣିଛି ଅହଙ୍କାର କହିଛି ଯେ ମୁଁ ଜାଣିଛି ନାହିଁ, ଆମେ ଜାଣିଛୁ ଆମକୁ ଯେଉଁ ବୁଦ୍ଧି ଇନ୍ଷ୍ଟ୍ରୁମେଣ୍ଟ ଦେଇଛି ସେଇଟାକୁ ଆମେ ବ୍ୟବହାର କରୁଛୁ। ତେଣୁକରି ଆମେ ଯେଉଁ ଶରୀରକୁ ତିଆରି କଲେ ଆକୁ ଉଚିତ ଭାବେ ତିଆରି କରିବା, ତାହେଲେ ବର୍ତ୍ତମାନ ଘର ପାଖକୁ ଘର ପରିବାର ପ୍ରତି ଆମେ କହିପାରିବା, କାହିଁକିନା ପରମାତ୍ମା ଡିରେକ୍ସନ ଦେଇଛନ୍ତି ଏମିତି ଏମିତି କରିବ, ତାଙ୍କର ସୃଷ୍ଟିକୁ ଆମେ ଧରିକି ଯାଉଛେ। ତେଣୁକରି ଆମେ ଏଇଟା ଗୋଟେ ଆମର ପର୍ବ, ଆମେ କହୁଛେ ନୂଆ ବର୍ଷର ପର୍ବ, ଠିକ ଅଛି, ଆମର ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଏଇଟାକୁ ନୂଆ ବର୍ଷ ହିସାବରେ ପୂଜାର ଅର୍ଥ କ'ଣ? ପୂଜାର ସାଧାରଣ ଅର୍ଥ ଆମେ କ'ଣ ବୁଝୁ? ନଡ଼ିଆ ଟିକେ ଧରିକି କୋଉଠି ନେଇକି ବୁଝିବୁ ସେ କଥା କହୁଛି, ଯୋଉଟା ଯେମିତି ତାକୁ ସେମିତି ବୁଝନ୍ତୁ ଏବଂ ବ୍ୟବହାର କରନ୍ତୁ। ଏବେ ଆମେ ବହୁତ ଜଣ ଆମିଷ ଖାଉଥିବେ ନା ନାଇଁ ଖାଉଛନ୍ତି, ତେଣୁକରି ଆମର ଆଜିର ବିଚାର ହେଲା ସତ୍ୟକୁ ଗ୍ରହଣ କରିବା ଏବଂ ଯୋଉଟା ଯେମିତି ତାକୁ ସେମିତି ବୁଝିବା ଏବଂ ବ୍ୟବହାର ଆମର ଯାହା ଅଛି ସେଥିରେ ଯଦି ଆମେ ତୃପ୍ତି ପାଇବା ସେଇଟା ହିଁ ଧନ୍ୟବାଦ।